ଆପଣ ମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ଏହି ରାଶି ନକ୍ଷତ୍ର ମନୁଷ୍ୟ ଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଥାଏ। ପ୍ରତିଦିନ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନିଜର ରାଶିଫଳ ଜାଣିପାରିବେ। ଚାଲନ୍ତୁ ଜାଣିନେବା ଆଜିର ରାଶି ନକ୍ଷତ୍ର କ'ଣ କହୁଛି। ଆଜି 28 ମଇ 2022 ଶନିବାର, ଜ୍ୟେଷ୍ଠ ମାସ, କୃଷ୍ଣପକ୍ଷ ତ୍ରୟୋଦଶୀ, ଦିନ 10 ପର୍ଯ୍ୟନ୍ତ। ରାଶି ଓ ନକ୍ଷତ୍ର। ଭରଣୀ ନକ୍ଷତ୍ର ସକାଳ 4:39 ପର୍ଯ୍ୟନ୍ତ, ତାପରେ କୃତିକା ନକ୍ଷତ୍ର ସୂର୍ଯ୍ୟୋଦୟ ଦିବା 5:45 ମିନିଟ୍ରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 7:02 ମିନିଟ୍ରେ। ଯୋଗିନୀ ଦକ୍ଷିଣେ ଦିବା 10 ଗତେ ପଶ୍ଚିମେ, ଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ଦିବା 10 ଗତେ ପ୍ରଥମ ପାଦ ପୁଷ୍କର ଦୋଷ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଓ ମେଷ ରାଶିର ଘାତଚନ୍ଦ୍ର। ଶୁଭ ବେଳା ଓ ଅଶୁଭ ବେଳା। ବ୍ରହ୍ମ ମୁହୂର୍ତ୍ତ ସକାଳ 4:09 ରୁ 4:57 ପର୍ଯ୍ୟନ୍ତ, ଅମୃତବେଳା ରାତି 11:25 ରୁ 1:09 ପର୍ଯ୍ୟନ୍ତ, ଦୁର୍ମୁହୂର୍ତ୍ତ ସକାଳ 7:31 ରୁ 8:24 ପର୍ଯ୍ୟନ୍ତ, ରାହୁକାଳ ସକାଳ 9:04 ରୁ 10:44 ପର୍ଯ୍ୟନ୍ତ। ଆଜି ସୂର୍ଯ୍ୟ ବୃଷ ରାଶିରେ ଓ ଚନ୍ଦ୍ରମା ମେଷ ରାଶିରେ ସଞ୍ଚାର କରିବ। ଆଜି ବିରିଦ୍ରବ୍ୟ ଖାଇବା ମନା। ସବୁଠୁ ପ୍ରଥମେ ମେଷ ରାଶି। ଆପଣଙ୍କର ସକାରାତ୍ମକ ଚିନ୍ତା ଯୋଗୁଁ ଆପଣ ପୁରସ୍କୃତ ହେବେ, କାରଣ ଆପଣ ନିଜର ଚେଷ୍ଟାରୁ ହିଁ ସଫଳତା ପାଇବେ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ, ଯଦି ଦେଉଛନ୍ତି ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ନିଅନ୍ତୁ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟଙ୍କର ଖୁସି ଖବର ଆପଣଙ୍କର ପରିବାରରେ ହର୍ଷ ଉଲ୍ଲାସ ଭରିଦେବ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିବ। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କର କୌଣସି ବହୁତ ଜରୁରୀ କାମ ଭୁଲି ଯାଇପାରନ୍ତି। ଆପଣଙ୍କର ଜୀବନସାଥୀ ଆଜି ଉର୍ଜା ଓ ପ୍ରେମରେ ଭରା ରହିବେ। ଇଣ୍ଟରନେଟ୍ ସର୍ଫିଂ କରିବା ଆପଣଙ୍କ ଜ୍ଞାନରେ ବୃଦ୍ଧି କରିବାରେ ସାହାଯ୍ୟ କରିବ। ବୃଷ ରାଶି। ଆଜି ଆପଣଙ୍କର ଶରୀର ଭଲ ରହିବ। ଆଜି କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ଝଗଡ଼ା ହୋଇପାରେ, ଯାହାଦ୍ୱାରା ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇପାରେ ଓ ଆପଣଙ୍କର ଅନାବଶ୍ୟକ ଭାବରେ ଗୁଡ଼ାଏ ଖର୍ଚ୍ଚ ହୋଇପାରେ। ପିଲାମାନେ ପାଠ ସମ୍ପର୍କରେ କିଛି ସାହାଯ୍ୟ ମାଗିପାରନ୍ତି। ପ୍ରେମ ଆପଣଙ୍କୁ ଏକ ନୂତନ ଦୁନିଆରେ ପ୍ରବେଶ କରାଇପାରେ, ତାହା ସଙ୍ଗେ ସଙ୍ଗେ ଆଜି ଆପଣ ପ୍ରେମସୂଚକ ଯାତ୍ରାରେ ବି ଯାଇପାରନ୍ତି। ଆଜି ଆପଣଙ୍କର ପିଲାଦିନର ଇଚ୍ଛାଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିବ। ଜୀବନସାଥୀ ସହିତ ନିକଟବର୍ତ୍ତୀ ରହିବା ଆପଣଙ୍କୁ ଖୁସି ଦେବ। କେଶସଜ୍ଜା ଓ ମାଲିସ୍ ପରି କ୍ରିୟାରେ ବହୁତ ସମୟ ଲଗାଇ ପାରନ୍ତି ଓ ତାହାପରେ ଆପଣ ବହୁତ ଆରାମ ଅନୁଭବ କରିବେ। ମିଥୁନ ରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଆଖପାଖ ଲୋକ ଆପଣଙ୍କୁ ପ୍ରୋତ୍ସାହିତ କରିବେ ଓ ପ୍ରଶଂସା ମଧ୍ୟ କରିବେ। ଘରର ଜରୁରୀ ସାମଗ୍ରୀ ଏବଂ ଆସବାବପତ୍ର ପାଇଁ ଆଜି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, କିନ୍ତୁ ଭବିଷ୍ୟତରେ ସେଥିପାଇଁ ଆପଣ ଭବିଷ୍ୟତରେ ହେବାକୁ ଯାଉଥିବା ଅନେକ ଅସୁବିଧାରୁ ବଞ୍ଚିଯିବେ। ଦିନର ଦ୍ୱିତୀୟ ଭାଗରେ ଆପଣ ବିଶ୍ରାମ କରିବା ଓ ନିଜର ପରିବାର ସହିତ ସମୟ କାଟିବା ପସନ୍ଦ କରିବେ। ଦିନକୁ ବିଶେଷ କରିବା ପାଇଁ ସ୍ନେହ ଓ ଉଦାରତାର ଛୋଟ ଛୋଟ ଭେଟ ଲୋକଙ୍କୁ ଦିଅନ୍ତୁ। ଯେହେତୁ ଗହଳି ମାହାଳ ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରିବେ। ହୋଇପାରେ କି ଆପଣଙ୍କର ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ହୋଇପାରେ କି ଆପଣ କିଛି ଜିନିଷକୁ ପର ପାଇଁ ରଖିଦେବେ। ଦିନ ସରିବା ପୂର୍ବରୁ ଉଠନ୍ତୁ ଓ କାର୍ଯ୍ୟରେ ଲାଗିଯାଆନ୍ତୁ, ନଚେତ ଆପଣଙ୍କୁ ଅନୁଭବ ହେବ କି ପୁରା ଦିନ ନଷ୍ଟ ହୋଇଗଲା। କର୍କଟ ରାଶି। ସାଙ୍ଗଠୁ ବିଶେଷ ପ୍ରଶଂସା ଖୁସିର କାରଣ ବନିପାରେ। ଆପଣ ନିଜର ଜୀବନକୁ ଗଛ ପରି ଗଢ଼ିଛନ୍ତି, ଯାହା କଡ଼ା ଖରାରେ ଠିଆ ହୋଇ ମଧ୍ୟ ଅନ୍ୟକୁ ଛାଇ ପ୍ରଦାନ କରେ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ହୋଇପାରେ। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିକ ଉପହାର ମିଳିପାରେ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ କଥାରେ ଆଘାତ ହୋଇପାରନ୍ତି। କଥା ବେଶୀ ବଢ଼ିବା ପୂର୍ବରୁ ନିଜର ଭୁଲ ଜଣାଇକି ପ୍ରତିକାର କରନ୍ତୁ। ଏହି ରାଶିର ବେକାରୀମାନେ ନିଜର ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ଉଚିତ, ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ବହୁତ ସମୟ ପରେ ଆପଣ ଓ ଆପଣଙ୍କର ଜୀବନସାଥୀ ଗୋଟେ ଦିନ ଶାନ୍ତିରେ ବିତାଇବେ, ଯେଉଁଥିରେ ଯୁକ୍ତିତର୍କ ନାହିଁ ଓ କେବଳ ଭଲ ପାଇବା ଅଛି। ସଂସାରରେ ପ୍ରେମଠାରୁ ବଡ଼ କିଛି ବି ନୁହେଁ। ଆପଣ ବି ଆପଣଙ୍କର ପ୍ରେମୀଙ୍କୁ ଏହି ବିଶ୍ୱାସ ଦେଇ ନିଜର ପ୍ରେମକୁ ନୂଆ ଉଚ୍ଚକୁ ନେଇପାରନ୍ତି। ସିଂହ ରାଶି। ଆଜି ଆପଣଙ୍କର ଶରୀର ଭଲ ରହିବ। ଅର୍ଥ ବଢ଼ିବା ପରେ ବି ଆପଣଙ୍କର ଆଶା ପୂରଣ ହେବ ନାହିଁ। ପରିବାରର କୌଣସି ସଦସ୍ୟଙ୍କର ବ୍ୟବହାର ଆପଣଙ୍କୁ ବ୍ୟଥିତ କରିପାରେ, ଆପଣ ତାଙ୍କ ସହିତ କଥା ହେବା ଦରକାର। ଆଜି ଆପଣ ଜୀବନ ପ୍ରେମର ରସରେ ଘୋଳି ହେଉଥିବା ଅନୁଭବ କରିବେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ଆପଣଙ୍କୁ ସମୟ ମିଳିଯିବ। ଏମିତି ତ ଜୀବନ ସବୁବେଳେ କିଛି ନୂଆ ଓ ଆକସ୍ମିକ କରିବା ପରି
ଜିନିଷ ସାମ୍ନାକୁ ଆଣେ, କିନ୍ତୁ ଆଜି ଆପଣ ନିଜର ଜୀବନସାଥୀର ଗୋଟିଏ ଅଦ୍ଭୁତ ଜିନ୍ସକୁ ଦେଖି ଖୁସିରେ ଚମକି ପଡ଼ିବେ। ଆଜି ଆପଣ ସବୁ ଚିନ୍ତା ଛାଡ଼ି ରଚନାତ୍ମକ ଆଡ଼କୁ ଆକର୍ଷିତ ହୋଇପାରନ୍ତି। କନ୍ୟା ରାଶି, ଅସନ୍ତୋଷ ଭାବନାକୁ ନିଜ ଉପରେ ଅବୈଧ ହେବାକୁ ଦିଅନ୍ତୁ ନାହିଁ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ଧନପ୍ରାପ୍ତି ହୋଇପାରେ। ଆପଣଙ୍କର ବେଖାତିର ବ୍ୟବହାର ଆପଣଙ୍କର ମାତାପିତାଙ୍କୁ ଦୁଃଖୀ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କ ବିଚାର ବି ଜାଣି ନିଅନ୍ତୁ। ବାହାର ଜିନିଷ ପ୍ରତି ଆପଣଙ୍କର ରୁଚି ଆଉ ନାହିଁ, କାରଣ ଆପଣ ନିଜକୁ ସର୍ବଦା ପ୍ରଥମ ଭଲ ପାଆନ୍ତି। ଆଜି ଯେତେ ପାରିବେ ନିଜ ପାଇଁ ସମୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଭଲ। ଜୀବନସାଥୀ କାରଣରୁ ଆପଣଙ୍କୁ ଅନୁଭବ ହେବ କି ତାଙ୍କ ପାଇଁ ଦୁନିଆରେ ଆପଣ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣ ସାନମାନଙ୍କୁ ପାଣିର ମହତ୍ତ୍ୱ ଓ ମୂଲ୍ୟ ବିଷୟରେ କିଛି ଜ୍ଞାନ ଦେଇପାରନ୍ତି। ତୁଳା ରାଶି, ଆପଣଙ୍କୁ କାମକାର୍ଯ୍ୟ ଦୃଷ୍ଟିରୁ ଥକା ଲାଗିପାରେ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ସାଥ୍ ଦେବ ନାହିଁ ଓ ଏହା କାରଣରୁ ଆପଣଙ୍କୁ କୌଣସି ଦରକାର କାମ ଅଧାରୁ ଛାଡ଼ିବାକୁ ପଡ଼ିପାରେ। ଏମିତିଆ ଅବସ୍ଥାରେ ଧୈର୍ଯ୍ୟ ଓ ବୁଦ୍ଧିରେ କାମ କରନ୍ତୁ। ଆପଣ କେବେ ବି ଧନର ମହତ୍ତ୍ୱ ବୁଝିନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝିପାରିବେ। ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ହେବ କିନ୍ତୁ ଆପଣଙ୍କ ପାଖରେ ଧନ ନଥିବ, ନିଜର ପରିବାର ଲୋକଙ୍କର ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଓ ଦୂରଦୃଷ୍ଟିର ଭାବନା ହେବା ଦରକାର। ଅସ୍ଥିର ସ୍ୱଭାବ ଯୋଗୁଁ ନିଜର ପ୍ରିୟା ସହିତ ବିବାଦ ହୋଇପାରେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ଆଜି ଆପଣଙ୍କର ନଜର ହଠାତ୍ ପଡ଼ିବା ଯୋଗୁଁ ଆପଣ ଆପଣଙ୍କର ପିଲାଦିନକୁ ଫେରିଯିବେ ଏବଂ ତା ସହିତ କିଛି ସମୟ କାଟିବାକୁ ଇଚ୍ଛା କରିବେ। ଜୀବନସାଥୀର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ପଡ଼ିପାରନ୍ତି। ସ୍କୁଲରେ କୌଣସି ସିନିୟରଙ୍କ ସହିତ ଝଗଡ଼ା ହୋଇପାରେ, ଏହା ଆପଣଙ୍କୁ କରିବା ଉଚିତ ନୁହେଁ। ନିଜର କ୍ରୋଧ ଉପରେ କାବୁ ରଖିବା ଉଚିତ। ବିଚ୍ଛା ରାଶି, ଅଦରକାରୀ ବିଚାର ମନ ଭିତରେ ଛାଇ ପରି ଲାଗି ରହିବ। ନିଜକୁ ଶାରୀରିକ ବ୍ୟାୟାମର ମଜା ନେବାକୁ ଦିଅନ୍ତୁ, କାରଣ ଖାଲି ମୁଣ୍ଡ ରାକ୍ଷସର ଘର ହୋଇଥାଏ। ଆଜି ସୃଜନାତ୍ମକ ବିଚାର ପ୍ରୟୋଗ କରି ବେଶୀ ଟଙ୍କା ରୋଜଗାର କରନ୍ତୁ। ପିଲାମାନେ ଆଜି ଆପଣଙ୍କର ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ବର୍ଜନ କରନ୍ତୁ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜିର ଦିନ ଅତି ବିଶେଷ ରହିବ। ସମୟର ସଦୁପଯୋଗ କରିବା ପାଇଁ ଆଜି ଆପଣ ପାର୍କ ଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ସେଠି କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହେବା ଯୋଗୁଁ ଆପଣଙ୍କର ମନ ଖରାପ ହୋଇପାରେ। ଆଜି ଆପଣଙ୍କୁ ଏମିତିଆ ଅନୁଭବ ହୋଇପାରେ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ତଳକୁ କରିବାକୁ ଚେଷ୍ଟା କରୁଛନ୍ତି। ଯେତେ ପର୍ଯ୍ୟନ୍ତ ସମ୍ଭବ ଏହାକୁ ଅଦେଖା କରନ୍ତୁ। ଆଜି ଆପଣ ଆପଣଙ୍କର କୌଣସି ପରିବାର ସଦସ୍ୟଙ୍କୁ ରୁକ୍ଷ କଥା କହିପାରନ୍ତି। ଧନୁରାଶି, ଯୋଗ ଓ ତପସ୍ୟା ଆଧ୍ୟାତ୍ମିକ ଓ ଶାରୀରିକ ଲାଭ ପାଇଁ ଉପକାରୀ ହୋଇଥାଏ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ଆଜି ଆପଣ ଘରୋଇ କାର୍ଯ୍ୟ ଯୋଗୁଁ ଥକା ଅନୁଭବ କରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ଭୁଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କର ଦିନ ଆଜି ନିରାଶଜନକ ହୋଇପାରେ। ଆପଣଙ୍କର ଯାତ୍ରା ସନ୍ତୋଷଜନକ ରହିବ। ବିପଦ ପରିସ୍ଥିତିରୁ ବାହାରିବା ପାଇଁ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଆଡ଼ୁ ଅଧିକ ସହଯୋଗ ମିଳିବ ନାହିଁ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ଗୋଟିଏ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିପାରନ୍ତି, ଯାହା ଆପଣଙ୍କର ସାପ୍ତାହିକ ଥକାକୁ ଦୂର କରିପାରେ। ମକର ରାଶି, ଆଜି ଆପଣଙ୍କର ଶରୀର ଭଲ ରହିବ। କୌଣସି ଘନିଷ୍ଠ ବନ୍ଧୁଙ୍କର ସହାୟତାରେ ଆଜି ବାଣିଜ୍ୟ ବ୍ୟାପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ। ମାନସିକ ଚାପ ଲାଗି ରହିବ, କିନ୍ତୁ ପାରିବାରିକ ଲୋକଙ୍କର ସହଯୋଗ ମିଳିବ। ଆଜି ଆପଣଙ୍କର ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଆଜି ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କ ସହ ସମୟ କଟାଇ ପାରନ୍ତି, କିନ୍ତୁ ମଦ୍ୟପାନରୁ ନିଜକୁ ନିବୃତ୍ତ ରଖିବେ, କାରଣ ଏହା କେବଳ ସମୟର ଅପଚୟ ହେବ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରେମ ଓ ସୁଖ ଲୋକର ଭ୍ରମଣ କରାଇବେ। ଯାତ୍ରାରେ କୌଣସି ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଦେଖି ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। କୁମ୍ଭ ରାଶି, ଆଜି ଆପଣ ପୁରା ଉର୍ଜାରେ ଭରି ରହିବେ। ଆପଣଙ୍କୁ ତାହାର ସବୁ କାମ ସାରିବା ପାଇଁ ପ୍ରୟୋଗ କରିବା ଉଚିତ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ଘରେ କୌଣସି ବୃଦ୍ଧ ମହିଳାଙ୍କର ଶରୀର ଖରାପ ଯୋଗୁଁ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଏହି ରାଶିର ଛାତ୍ରଛାତ୍ରୀମାନେ ବହୁତ ସମୟ ଟିଭି ଓ ମୋବାଇଲ୍ ଦେଖି କାଟିବେ, ଏହା ସେମାନଙ୍କର ସମୟ କେବଳ ନଷ୍ଟ କରିବ। ଆପଣଙ୍କର ବୈବାହିକ ଜୀବନରେ ସବୁ ମଜା ସରିଗଲା ପରି ଜଣାପଡ଼ୁଛି। ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଓ କିଛି ମଜା କଲା ପରି ଯୋଜନା ବନାନ୍ତୁ। ସଙ୍ଗୀତ, ନୃତ୍ୟ ଓ ବଗିଚା କାମ ପରି ନିଜର ସଉକ ପାଇଁ ସମୟ ବାହାର କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟି ମିଳିବ। ମୀନ ରାଶି, ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ।
ताहा कले ना केवल आपणकर आत्मविश्वास और व्यवहार में वृद्धि हेबो ता छड़ा आपणकर डर ईर्षा और घृणा पर नकारात्मक मनोभावना भी कमिजी। आज सृजनात्मक विचार प्रयोग कर बेसी टंका रोजगार करूँ। कहीं बंधु निजर व्यक्तिगत समस्या समाधान पर आपण को परामर्श मागिपारती। आपण को आज ही निजर प्रिया को मनर कथा प्रकाश करिवार आवश्यकता अछि, कारण कालिको बहुत डेरी हो पारे। आज आपण आपणकर बड़का समय से सब काम सदुपयोग करेंगे जहाँ आपण विगत दिन मानते आपण आज अनुभव करेंगे कि जीवनसाथी प्रेम सबु दुख पीड़ा दूर करदिए। आज काम का रखिले तार परिणाम आपण को सहवाक पड़पे। तेब यह आज राशिफल। जदि आपण मानक भिडियोटी भल लगला तेज भिडियोटी को लाइक और सेयार करूँ एवं यही भिडियो आगक देखापी चैनल को सब्सक्राइब कर बेल आइकन को प्रेस करूँ। धन्यवाद।